ହାଇ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ବନ୍ୟା ପାଣି ଆହୁରି ବଢ଼ିଛି। ନଦୀର ବନ୍ୟା ପ୍ରବଳ ହୋଇଛି, ଆହୁରି ବଢ଼ିଛି। ଆମ ଗାଁ ଭିତରକୁ ପାଣି ପଶିଯାଇଛି। ସକାଳ ଠାରୁ ଏବେ ଆମ ଗାଁ ଭିତରକୁ ପ୍ରବଳ ପାଣି, ଆଉ ଗାଁ ଭିତରକୁ ଲୋକମାନଙ୍କର ଅସୁବିଧା ମଧ୍ୟ ଅକଥନୀୟ। ତଳ ଅଞ୍ଚଳ ଲୋକମାନେ ଉପର ଅଞ୍ଚଳକୁ ଆସୁଛନ୍ତି ଏବଂ ଘନ ବାଦଲ, ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ରାତିର ମଧ୍ୟ ପାଣି, ବର୍ଷା ଯଦି ଅଧିକା ହୁଏ, ରାତିର ପାଣି ବଢ଼ିବାର ସମ୍ଭାବନା ଅଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଦେଖନ୍ତୁ, ରାସ୍ତା କେମିତି ବୁଡ଼ି ଯାଇଛି ଏବଂ ରାସ୍ତାର ଉପରେ ପ୍ରବଳ ପାଣି, ଆଉ ଗାଁ ଭିତରେ ଲୋକମାନେ ବଡ଼ ଅସୁବିଧାର ଭୋଗ କରୁଛନ୍ତି। ଆମର ଏଠି ହଳଦୀପାଟ ଟୁ ନଳଭାର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି, ଆଉ ସମ୍ପୂର୍ଣ୍ଣ ରାସ୍ତାରେ ପାଣି। ଏବଂ ଆମର ମଥାନୀ ପ୍ରୋଜେକ୍ଟ ଆଉ ଗାନ୍ଧୀ ଛକ ଏଇସବୁ ଜାଗାରେ ମଧ୍ୟ ପ୍ରବଳ ପାଣି, ଆଉ ରୂପସା, ହଳଦୀପଦା ଏସବୁ ଜାଗାରେ ମଧ୍ୟ ପ୍ରବଳ ପାଣି। ଚାରିଆଡ଼େ ଜନ ମାନେ ଚାରିଆଡ଼େ ପୁରା ପାଣି ସମୁଦ୍ର ହୋଇଯାଇଛି ଏବଂ କୌଣସି ଚାଷ ଜମି ମଧ୍ୟ ଦେଖାଯାଉନାହିଁ। ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ। ଆମ ବାଲେଶ୍ୱର ଜିଲ୍ଲାରେ ଏଇସବୁ ବ୍ଲକ୍, ସଦର ବ୍ଲକ୍ର ବଡ଼ ବଡ଼ ଜାଗା ଯେ ରୂପସା, ବସ୍ତା, ଗାନ୍ଧୀ ଛକ ଏବଂ ଏଇ ବାଲିଆପାଳର କେତେ ଜାଗା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛି। ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି ଆଉ ବହୁତ ଅସୁବିଧାରେ ଅଛନ୍ତି। ପାଣି ସ୍ତର ଆହୁରି ବଢ଼ୁଛୁ, ଆମ ଗାଁ ଭିତରକୁ ପାଣି ପଶିଗଲାନି, ଆଉ ଲୋକମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ଆଉ ମାନେ ଆମର ବନ୍ୟା ଏ ବର୍ଷ ଅକଥନୀୟ, ମାନେ କଥା କହିବା ବଡ଼ ଦୁଃଖ ଲାଗୁଛି ଆଜ୍ଞା। ଆଉ ବନ୍ୟାର ଜଳ ବହୁତ ବଡ଼ ବନ୍ୟା ହେଇଛି ଆଜ୍ଞା। 2008 ମସିହାର ଏମିତି ବନ୍ୟା ଆମର ଏଇ ଅଞ୍ଚଳର ହୋଇଥିଲା, ଆଉ ଏବେ ମଧ୍ୟ 2008କୁ ଟପିଯିବ ଏ ବର୍ଷ ବନ୍ୟା। ବହୁତ ବଡ଼ ବନ୍ୟା ଆଜ୍ଞା, ବହୁତ ବଡ଼ ବନ୍ୟା। ଆଉ